ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଏବେ ସନ୍ଧ୍ୟା ସମୟ, ତା ବାବା ଆଉ ମୁଁ ବସିକି ଏଇଠି କଫି ପିଉଛେ। ମା ପାଗ ଟିକେ ଥଣ୍ଡା ଥଣ୍ଡା ଅଛି ଆଉ ମେଘୁଆ ପାଗ। ଏବେ ଟିକେ କଫି ପିଉଛେ। ପରି ତ ଏବେ ମାମା ପାଖରେ ନାହିଁ, ପରି ଗାଁରେ ଅଛି। ତ ସେ ସେଇଠି ହିଁ ରହିକି ପାଠ ପଢ଼ୁଛି ଆଉ ତ ସେଇଠି ତାର ସ୍କୁଲରେ ଜଏନ୍ ଅଛି ବୋଲି ହେଇଛି ବୋଲି ତ ସେ ସେଇଠି ରହିଛି। ପାଣି ଅଧିକା ଦେଇବୁ ତ। ତା ବାବା କଫି ବନେଇଛନ୍ତି। ତା ବାବା କଫି ବନେଇଛନ୍ତି, କହିଲେ ମୁଁ ଆଜି ବନେଇବି। ଥଣ୍ଡା ପାଗ ଲାଗୁଛି ତ। ଗରମ ବହୁତ ଜୋରସେ ଯାଇଛି। ଆମ ଭଞ୍ଜନଗରରେ ବର୍ଷା ବହୁତ କମ୍ ହେଉଛି, କାଁ ଭାଁ ଥରେ ଅଧେ ବର୍ଷା ହେଉଛି। ବାଲେଶ୍ୱରରେ ଯେହେତୁ ବାଲେଶ୍ୱର ପ୍ରବଳ ବର୍ଷା ହେଲାକୁ ଆମର ଏଠି ଟିକେ ଅଧଘଣ୍ଟା ପାଇଁ ଟିକେ ଟିକେ ଝିପ୍ ଝିପ୍ କରିକି ପଳାଉଛୁ, ନହେଲେ ଏଠି ବର୍ଷା ଟୋଟାଲି ନାହିଁ। ପୁରା ବିରକ୍ତି ପାଇଗଲେଣି ଏଠି ସମସ୍ତେ ଆମେ ବର୍ଷା ହେଉନି ବୋଲି। ତ ମଝିରେ ମଝିରେ ଟିକେ ଟିକେ ବର୍ଷା ହେଲା, ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଏବେ ଲଘୁଚାପ ଅଛି ଯେହେତୁ 2 ଦିନ ହେଲା ବର୍ଷା ହେଉଛି ଟିକେ ମଝିରେ ମଝିରେ। ଏବେ ଟିକେ ସମୟ ଅଧଘଣ୍ଟା ଘଣ୍ଟା ପୂର୍ବରୁ ବର୍ଷା ହେଇଛି, ପାଗଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ପରି ମୋ ପାଖରେ ନାହିଁ, କିନ୍ତୁ ମୋତେ ଜମା ହିଁ ଭଲ ଲାଗୁନି। ତା ବାବାଙ୍କୁ ଖାଲି ସବୁବେଳେ ଲଗେଇଛି, କେବେ ସେ ମୋ ପାଖକୁ ପଳେଇ ଆସିବ, ମୋତେ ଜମା ଭଲ ଲାଗୁନି। ଆଉ ତ ସେ ତା ଜେଜେମା ଜେଜେବାଙ୍କ ପାଖରେ ରହିଯାଇଛି। ସମସ୍ତେ ପଚାରୁଛନ୍ତି ସେ କେମିତିଆ ତା ଜେଜେମା ଜେଜେବା ପାଖରେ ରହିଯାଇଛି ତୁମକୁ ଛାଡ଼ି ଦେଇକି। ତ ସେ ଛୋଟ ମୂଳରୁ ଆମେ ତା ଜେଜେମା ଜେଜେବାପା ତ ଆମେ ସମସ୍ତେ ସେଇଠି ମିଶିକରି ରହୁଥିଲୁ। ଏବେ ଟ୍ରାନ୍ସଫର୍ ହେଇଗଲାକୁ ତ ସିନା ଆମେ ଏଠିକି ପଳେଇ ଆସିଲୁ ବର୍ଷେ ହେଲା, କିନ୍ତୁ ସେ ସେଇଠି ରହିଛି ଯେହେତୁ ତ ତାକୁ କିଛି ଅଲଗା ଲାଗୁନି। ତ ସିଏ ତା ଜେଜେମା ଜେଜେବାପା ବି ବହୁତ ତାକୁ ଭଲ ପାଆନ୍ତି, ତ ସେଇଥିପାଇଁ ସେ ସେଇଠି ତାଙ୍କ ସାଙ୍ଗରେ ମିଶିକି ରହିଯାଇଛି। ଆଉ ମୋତେ ମଝିରେ ମଝିରେ କହୁଛି, "ମମି, ତୁ ପଳେଇ ଆସ, ପଳେଇ ଆସ।" ମୁଁ କଣ ଯିବି? ତା ବାବା ବି ଏକା ଏଠି ଅଫିସ୍ ଯାଇକି ଅଫିସରୁ ଆସିକି ପୁରା ଆଡ଼େ ଷ୍ଟ୍ରେସ୍, ଆଡ଼େ କାମ ପରିଶ୍ରମ, ତ ସବୁ କିଛି ନେଇକି ପୁଣି ଆସିକି ରୋଷେଇବାସ କରିକି ଖାଇଲା ବେଳକୁ ତାଙ୍କୁ ବହୁତ ଅଡ଼ୁଆ ହେଉଛି। ତ ସେଇଥିପାଇଁ କହିଲେ, "ତୁ ଏଠି ମାସେ ରହ, ମୁଁ ତା ପାଖରେ ମାସେ ରହିବୁ।" ତ ଏମିତିଆ କରିକି ବର୍ଷେ ବିତିଯାଉ, ତାପରେ ତାର ସ୍କୁଲର ଟ୍ରାନ୍ସଫର୍ କରିକି ନେଇ ଆସିବା ଆମେ। ତ ଏମିତିକା ହେଇଛି କଥାଟା ଆଉ ସେଇଥିପାଇଁ ସେ ମୋ ପାଖରେ ନାହିଁ। ତ ସିଏ ନାହିଁ, ମୋତେ ଜମା ଭଲ ଲାଗୁନି। ସେଇଥିପାଇଁ ମୁଁ ଭିଡ଼ିଓ ବି ମାନେ ଛାଡ଼ୁନାହିଁ ବେଶୀ, କାହିଁକିନା ପିଲାଟା ତ ନାହିଁ, କାହାକୁ ନେଇକି ଭିଡ଼ିଓ କରିବି? ମୋ ପିଲାଟା ସେଠି ତ ସିଏ ସବୁ ମାନେ ତା ଜେଜେମା ଜେଜେବାପା ସବୁ କିଛି ତାକୁ ଏଠି ମାନେ ଏଠି ଯାହା ସିଏ ନ ପାଇଥାନ୍ତା, ସେ ସେଠି ସେ ଅଧିକ ପାଉଛି। ତା ଜେଜେମା ଜେଜେବାପା ତାର ଫୁଲଫିଲ୍ କରୁଛନ୍ତି ସବୁ, ଖାଇବା ପାଖରୁ ଭଲ ମନ୍ଦ ସବୁବେଳେ। ଆଉ ଗେହ୍ଲେଇ ବୋଲି ମାନେ ଅଶେଷ ଗେହ୍ଲେଇ ଜେଜେମା ଜେଜେବାପାଙ୍କର। ଆଉ ଯେତେବେଳେ ଯାହା କହିଲେ ଅର୍ଡ଼ର ଦେଲା ଭଳିଆ ଦେଇ ଦେଉଛି, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଯାଉଛି ତା ପାଖରେ। ଆଉ ତାର ଚାଲିଛି ସେଠି ଗୋଟେ ରାଜ ଚାଲିଛି। ହେଲେ ବି ଯେତେ ଯାହା ଖାଇଲେ ବି ଯାହା କଲେ କ'ଣ ମା ମନ ବୁଝିବ କି? ସେଇଟା ତ ବୁଝିବନି। ତା ମା ପାଖରେ ଯଦି ଛୁଆଟା ଥିବ, ତାହେଲେ ସବୁ କିଛି ତାର ଅଛି। ତ ଭଲ ଲାଗୁନି ମୋତେ। ଆଉ ତା ବାବା କହୁଛନ୍ତି, ଆଉ ତୁ ମାନେ ତୁ ଖାଲି ତା କଥା ମନେ ପକାଉଛୁ, ଆଉ ସିଏ ଯାହା ଖାଉଛି ତୁ ସେହା ଖାଇବାକୁ ପାଉନଥିବୁ, ଆଉ ତୁ ଖାଲି ତାକୁ କହୁଛୁ ଯେ ମୋ ପିଲାଟା ଥିଲେ ଏଟା ଖାଇଥାନ୍ତା, ସେଟା ଖାଇଥାନ୍ତା। ଖାଲି ଯାହା ଟିକେ ଘର ଗଲାକୁ ତୁ କହିଦେଉଛୁ ଯେ ମୋ ସିଏ କ'ଣ ସେଠି ଖାଉନି କି? ସେ ତୋ ଠାରୁ ଭଲ ଖାଉଛି। ମୁଁ କହିଲି, ସିଏ ଭଲ ଖାଇଲେ ବି ମୋ ମନଟା ବୁଝୁଛି କି? ମୋ ମନଟା ତ ବୁଝିବନି ନା। ମୁଁ ଖାଇଲା ବେଳକୁ ମୋ ମନଟା ତ ବୁଝିବନି ନା। କ'ଣ ଗୋଟେ ପାଟିରେ ଦେଲା ବେଳକୁ ତା କଥାଟା ଆଗେ ମନେ ପଡ଼ିଯିବ, ତ ସେଇଟା ତ ମୋ ମନଟା ବୁଝିବନି ନା। ତ ତା କଥା ବହୁତ ଭଲ ଲାଗୁନି। ମାନେ ସବୁବେଳେ ଗୋଟେ ଯାହା ଟିକେ କଲାକୁ ଘର ମାନେ ପିଠାଟା ହଉ କି ମାନେ ଘରକୁ ଟିକେ ମାଛ ଆଇଲାକୁ କି ଚିକେନ୍ ଆସିଲା ବେଳକୁ ଯାହା ଟିକେ ଭଲ ମନ୍ଦ ଟିକେ କଲାକୁ, ମୋ ପିଲାଟା ଥିଲେ କେତେ ଖୁସି ହେଇଯାନ୍ତା। ମୋ ପିଲାଟା ହେଲେ ନାଚି ବୁଲନ୍ତା ଯେ ମମି, ଏଇଟା କର, ଶୀଘ୍ର କର, କେତେବେଳେ ହବ, ଆଉ ହେଲାଣି ନା, କେତେ କଥା ପଚାରିଥାନ୍ତା। ଆଉ ଯାହା ଟିକେ ଘରକୁ ଆଣିଲେ ମୁଁ ସେ କହିଥାନ୍ତା, "ମମି, ଏଇଟା ମୋର, ଏଇଟା ଏତିକି ହେଲା ମୋର।" ଏମିତି କେତେ କଥା କହିଥାନ୍ତା ଯେ ଖୁସି ମୋ ମାଆଟା କେତେ ଖୁସି ହୁଅନ୍ତା ମୋ ପାଖରେ। ସେଠି ବି ସେ ଖୁସି ହେଉଛି, ମୋ ଏଠିକା ଠାରୁ ବେଶୀ ଖୁସି ହେଉଛି। ସେଠି ଅଧିକ ଜିନିଷ, ଘର ଗାଁରେ ତ ସବୁବେଳେ ଅଧିକ ଜିନିଷ, ଭଲ ଜିନିଷ ମିଳେ ନା। ମାନେ ଅନ୍ୟ ଜାଗା ଆମେ ଯାଇକି ଭଡ଼ା ରହୁଛୁ ଗୋଟେ ଜାଗାରେ, ସେଇଟା ନିଜ ଘର ଘର ଅନେକ ମାନେ କିଛି ଘରୁଆ ଜିନିଷ ଗୁଡ଼ା ବହୁତ କିଛି ମିଳେ, ଭଲ ଜିନିଷ ମିଳେ। ତ ସେଠି ୟାଠାରୁ ଭଲ, କିନ୍ତୁ ହେଲେ ବି ମୋ ମନଟା ବୁଝୁନାହିଁ। ତ ମାମା ଆଉ ମୁଁ ଘରକୁ ଗଲେ ମେ 10ରେ ଗଲେ ଏଠୁ। ମେ 10ରେ ତା ଫୋନ୍ ଆସିଲା ସିଆଡ଼ୁ ଯେ ପିଲାର ଇଏ ହେଇସାରିଛି, ସିଲେକ୍ଟ ହେଇସାରିଛି ପିଲା ଆଡ଼ମିସନ୍ ପାଇଁ। ଆଉ ତାର ଆସିଯାଇଛି, ନାଁ ଆସିଯାଇଛି। ତ ଆମେ ପଳେଇଗଲୁ ଏଠୁ। ତାର ସେଠି ଆଡ଼ମିସନ୍ ହେଲା। ତାପରେ ଜୁନ୍ 21ରେ ତାର କ୍ଲାସ୍ ଷ୍ଟାର୍ଟ ହେଲା। ଛୁଟି ଥିଲା ମଝିରେ, ତ ସମର୍ ଭେକେସନ୍ ଥିଲା। ତ ଜୁନ୍ 21ରେ ତାର କ୍ଲାସ୍ ଷ୍ଟାର୍ଟ ହେଲା ପରେ ଯାଇକି ମୁଁ ଆସିଥିଲି, ତା ପାଖରେ ଥିଲି। ଦେଢ଼ ମାସେ ଉପରେ ଥିଲି ମୁଁ ତା ପାଖରେ। ମାସେ ଦେଢ଼ ମାସ ଖଣ୍ଡେ ତା ପାଖରେ ଥିଲି। ଘରକୁ ଯାଇଥିଲେ, ଘରେ ଥିଲେ ଆମେ। ତ ତା ବାବା ଗଲେ, ପୁରା ଦେଢ଼ ମାସ ଏଠି ପୁରା ବହୁତ ହଇରାଣ ହେଇଯାଇଛନ୍ତି। ସେଇ ସମୟରେ ବହୁତ ଜୋର ଗରମ ଭଞ୍ଜନଗରରେ। ଯାହା ମାନେ ସେଠି ଆମ ପାଖ ବାଲେଶ୍ୱରରେ ଯେତେ ଅତି ଗରମରେ ବି ମଝିରେ ମଝିରେ ବର୍ଷା ହେଇଯାଏ, କିନ୍ତୁ ଭଞ୍ଜନଗରରେ ଟୋଟାଲି ହିଁ ବର୍ଷା ନାହିଁ ଆଉ ବହୁତ ଗରମ। ଆଉ ଭଞ୍ଜନଗରରେ ଟିକେ ଘର ଗୁଡ଼ାକ ଟିକେ ଭେଣ୍ଟିଲେସନ୍ କମ୍, ତ ଭେଣ୍ଟିଲେସନ୍ ଝରକା ଟିକେ କମ୍, ମାନେ ଝରକା ବେଶୀ ନାହିଁ, ଜଣକ କାନ୍ଥକୁ ଆଉ ଜଣଙ୍କ ଘର ମାନେ ଲାଗିକି, ତ ସେଇଥିପାଇଁ ଭେଣ୍ଟିଲେସନ୍ କମ୍। ତ ତା ବାବା ଅଫିସରୁ ଆସିକି ମାନେ ଆଡ଼େ ଗରମରୁ ସିଆଡ଼େ ଅଫିସରୁ ଆସିକି ରୋଷେଇ କରିକି ଖାଇକି ଖାଇଲାକୁ ଆଉ ସିଆଡ଼େ ଦୁନିଆ ଟେନସନ୍ରେ ଥାଆନ୍ତି, ଅଫିସ ଟେନସନ୍ରେ। ତ ରୋଷେଇ କରିକି ଖାଇଲା ବେଳକୁ ବହୁତ ହଇରାଣ ହେଇଯାଇଛନ୍ତି ପୁରା ଗରମରେ। ଆଉ ତ ସେଇଥିପାଇଁ କହିଲେ କି, ମୁଁ ସେଠି ବହୁତ ହଇରାଣ ହେଇଯାଉଛି, ତୁ ଏଠି ପିଲା ପାଖରେ ମାସେ ରହ, ମୋ ପାଖରେ ମାସେ ରହ, ଆଉ ଏମିତି କରିକି ରହ, ଏମିତି ବର୍ଷ କଟିଯାଉ। ତାପରେ ତ ତାଙ୍କର ରିଷ୍ଟ୍ରକ୍ଚରିଂ ପାଇଁ ଚାଲିଛି। ରିଷ୍ଟ୍ରକ୍ଚରିଂଟା ହେଇଗଲେ ତ ତାଙ୍କର ପ୍ରମୋସନ୍ ହେଇକି ଟ୍ରାନ୍ସଫର୍ ହେଇଯିବ। ଟ୍ରାନ୍ସଫର୍ ହେଇଗଲେ ଆମେ ପରୀକୁ ଆମ ପାଖକୁ ନେଇ ଆସିବୁ, କାହିଁକିନା ମମି ଡାଡ଼ିଙ୍କର ବି ଏଜ୍ ହେଲାଣି, ବହୁତ ବୟସ ହେଲାଣି, ଆସ୍ତେ ଆସ୍ତେ ତାଙ୍କ ବୟସ ହେଉଛି। ଆଉ ତ ସିଏ ବି ପିଲାକୁ ଏତେ ମାନେ ସମ୍ଭାଳିବାଟା ତାଙ୍କ ପାଇଁ ଟିକେ ଅଧିକ କଷ୍ଟ ହେଇଯିବ। ତ ପିଲାକୁ ଆମେ ଭଗବାନଙ୍କୁ ଡାକୁଛି, ଶୀଘ୍ର ତା ବାବାଙ୍କର ଯେଉଁଠି ହେଉଛି ହେଇଯାଉ, ମାନେ ଟ୍ରାନ୍ସଫର୍ ହେଉଛି ହେଇଯାଉ ଶୀଘ୍ର ଟିକେ। ଆଉ ପିଲା ସେଇଠି ଯେମିତି ଥାଉ, କେବି ଥାଉ, ଆଉ କେବି ଥିଲେ ଆମେ ତାକୁ ନେଇ ଆସିବୁ। ତା ବାବା ବି କହିଛନ୍ତି, ଯଦି ଟିକେ ବି 15 କିଲୋମିଟର ଯଦି ଦୂର ବି ଥିବ, ମୁଁ ଘରୁ ମାନେ ଯେଉଁଠି ଭଡ଼ା ରହିଥିବା ଆମେ, ତ ସେଇଠୁ ଯିବା ଆସିବା କରିବି, କିନ୍ତୁ ତାକୁ ନେଇ ଆସିବା। କାହିଁ ମମି ଡାଡ଼ିଙ୍କର ଏଜ୍ ହେଲାଣି, ସେଠି ସବୁବେଳେ ରଖିବାଟା ଠିକ୍ ହେବନି, ତାଙ୍କ ବୟସ ହେଲାଣି। ଆଉ ପିଲାର ବି ପାଠ ପଢ଼ା, ବାପା ମା ପାଖରେ ରହିଲେ ପାଠ ପଢ଼ା ଟିକେ ମାନେ ମୋତେ ଟିକେ ଭଲ ଲାଗିବ। ମୋ ପିଲାଟାକୁ ମୁଁ ପାଠ ପଢ଼େଇଲେ ମୋତେ ଭଲ ଲାଗିବ। ଆଉ ତାପରେ ମୋତେ ଛାଡ଼ିକି ରହିବାକୁ ବହୁତ କଷ୍ଟ ଲାଗୁଛି। ଖାଲି ବାଧ୍ୟରେ ମୁଁ ଏମିତିକା ମାନେ ଆସିକି ଖାଲି ରହୁଛି ତା ବାବାଙ୍କ ପାଖରେ, ଖାଲି ବାଧ୍ୟରେ ରହୁଛି। ବାଧ୍ୟ ମାନେ କ'ଣ, ତାଙ୍କୁ ବି ବହୁତ, ସିଏ ବି ବହୁତ ହଇରାଣ ହେଉଛନ୍ତି ନା, ତାଙ୍କୁ ବି ବହୁତ କଷ୍ଟ ଲାଗୁଛି। ଏମିତିକା ଏକୁଟିଆ ଘରେ ଜଣେ ଆସିକି ଘରୁ ସାଡ଼େ ଦୁନିଆ ଟେନସନ୍ରେ, ଅଫିସର ଦୁନିଆ ଟେନସନ୍, ପୁଣି କାମ ସାରିକି ଦୁନିଆ। ଏବେ ତ ଗଭର୍ଣ୍ଣମେଣ୍ଟର ବହୁତ କାମ ମାନେ ଆସ୍ତେ ଆସ୍ତେ ଆହୁରି ବଢ଼ି ହେଉଛି ନା, ସବୁ କିଛି ତାଙ୍କର କାମଟା ଆସ୍ତେ ଆସ୍ତେ ବଢ଼ି ହେଉଛି। ତ ସେଠୁ ଦୁନିଆ କାମ ସାରିକି ଆସିଲାକୁ ଘରେ ଗୋଟେ କେହି ନଥିବେ, ପାଣି ଗ୍ଲାସ୍ ବି ବଢ଼ିବା ପାଇଁ ଘରେ କେହି ନଥିବେ। ତ ସିଏ ସେଠୁ ଆସିଲା ବେଳକୁ ମାନେ ପୁଣି ଆସିକି ରୋଷେଇବାସ କରି ଖାଇକି ଗଲାବେଳକୁ ବଡ଼ ହଇରାଣ ହେଇଯାଉଛନ୍ତି। ତ ଖାଲି ମୁଁ ତାଙ୍କରି ପାଇଁ ଖାଲି ମାନେ ଆସିକି ଏଠି ସେଠି ମାନେ ରହିବି, କିନ୍ତୁ ପିଲାଟାକୁ ଛାଡ଼ିକି ମୋତେ ରହିବା ପାଇଁ ବହୁତ ହିଁ କଷ୍ଟ ଲାଗୁଛି। ମୋ ପିଲାକୁ ମୁଁ କେବେ ଛାଡ଼ିକି କେବେ ରହିନାହିଁ, ତ ମୋତେ ଭାରି କଷ୍ଟ ଲାଗୁଛି। ଭଗବାନଙ୍କୁ ଡାକୁଛି, ତ ତାଙ୍କର ଯେଉଁଠି ହେଉଛି ଟ୍ରାନ୍ସଫର୍ ଶୀଘ୍ର ହେଇଯାଉ ଟିକେ, ତ ଆମ ପିଲାକୁ ନେଇ ଆସିବୁ। ତ ଏମିତି ହିଁ କଥା ଥିଲା। ଆଉ ଏଇଥିପାଇଁ ମୁଁ ଭିଡ଼ିଓ ବି ବହୁତ ଦିନ ହେଲା ଛାଡ଼ି ପାରୁନି। ସେଠୁ ରଥ ପରେ ପରେ ମୁଁ ପଳେଇ ଆସିଲିଣି, ଘରୁ ପଳେଇ ଆଇଲିଣି, ତାକୁ ଛାଡ଼ିକି ପଳେଇ ଆଇଲିଣି। ରଥର 4-5 ଦିନ ପରେ ମୁଁ ତାକୁ ଛାଡ଼ିକି ଆସିଲିଣି। ଆଉ ତ ମୋତେ ଭଲ ଲାଗୁନି ମୋଟେ। ତ ପିଲାଟା ନାହିଁ, କ'ଣ ମାନେ କ'ଣ ଆଉ ବ୍ଲଗ୍ କରିବି? ପିଲାଟାକୁ ନେଇକି ତ ବ୍ଲଗ୍ଟା କରିବି ନା, ଆଉ ପିଲାଟା ତ ମୋ ପାଖରେ ନାହିଁ, ତ ମୁଁ କ'ଣ ବ୍ଲଗ୍ କରିବି? ଆଉ କରିପାରୁନୁ। ସେଇଥିପାଇଁ ମନଟା ସବୁବେଳେ ଯାହା ଟିକେ ଘର ମାଛ ଟିକେ ଖାଇଲା ବେଳକୁ ବି ମୋ ପିଲାଟା କଥା ମନେ ପଡ଼ିଯାଉଛି। ମୋ ପିଲାଟା ମୋ ପିଠି ଉପରେ ନଦି ପଡ଼ିକି ସବୁବେଳେ, ମମି କ'ଣ ଖାଉଛୁ ଲୋ? ମାଛ ଖାଉଛୁ। ସେ ଖାଇଥିଲେ ବି ମୁଁ ତା ପାଟିରେ ଟିକେ ଦେଇଦିଏ, ମୋତେ ଭଲ ଲାଗେ ସେଇଟା। ମୋ ପିଲାଟା ନାହିଁ, ଯାହା ଟିକେ ଖାଇଲାକୁ ମୋ ପିଲା କଥା ମନେ ପଡ଼ୁଛି, ଭଲ ଲାଗୁନି ସେଇଥିପାଇଁ। ଆଉ ଏଇଥିପାଇଁ ମାନେ ଯିଏ ମା ହେଇଥିବେ ସେମାନେ ବୁଝିପାରୁଥିବେ ଯେ ମୋର ଫିଲିଙ୍ଗସଟା, ମୋର ଅନୁଭବଟା ସମସ୍ତେ ହିଁ ମା ମାନେ ବୁଝିପାରୁଥିବେ। ଭଗବାନଙ୍କୁ ଡାକୁଛି, ମୋ ପିଲା ମୋ ପାଖକୁ ଶୀଘ୍ର ପଳେଇ ଆସୁ। ଆଉ ଆଜି ରହିଛି। ନମସ୍କାର, ଜୟ ଜଗନ୍ନାଥ।